ସମସ୍ତ ମୋର ଖ୍ରୀଷ୍ଟ ବନ୍ଧୁମାନଙ୍କୁ ଖ୍ରୀଷ୍ଟ ପ୍ରେମରେ ପ୍ରେସ୍ ଦଳ ଜଣାଉଛି। ବନ୍ଧୁମାନେ, ଆଜି ଆମେ ସେ ମହାନ ପରମେଶ୍ୱରଙ୍କର ପୁସ୍ତକ ଅଧ୍ୟୟନ କରିବାକୁ ଯିବା, ଯାହାକି ରିପେଣ୍ଟ ବା ମନ ପରିବର୍ତ୍ତନ କର, ଏହି ବିଷୟ ଆମେ ଆଲୋଚନା ଆଜି ଆମେ କରିବା। ତ ସର୍ବପ୍ରଥମେ ବନ୍ଧୁମାନେ ଆମେ ପ୍ରଭୁଙ୍କୁ ଗୌରବ କରିବା, ଆରାଧନା କରିବା। ତୁମ ରାଜ୍ୟ ଆସୁ ଏ ସାରା ଜଗତରେ, ସବି ନାଚନ୍ତୁ ଖ୍ରୀଷ୍ଟୀୟ ପ୍ରେମରେ। ତୁମ ରାଜ୍ୟ ଆସୁ ଏ ସାରା ଜଗତରେ, ସବି ନାଚନ୍ତୁ ଖ୍ରୀଷ୍ଟୀୟ ପ୍ରେମରେ। ଭକ୍ତି ହୃଦୟ ଗାଉ ଯୀଶୁଙ୍କ ଗୀତ, ଆମରି ଆମେ ମିଶନ। ଭକ୍ତି ହୃଦୟ ଗାଉ ଯୀଶୁଙ୍କ ଗୀତ, ଆମରି ଆମେ ମିଶନ। ପବ କରୁଣା ତୁମରି ସ୍ନେହ ହଉ ଜୀବନରେ, ହୋସନ ହାଲେଲୁୟା, ହୋସନ ହାଲେଲୁୟା, ହୋସନା ହାଲେଲୁୟା, ହୋସନା ହାଲେଲୁୟା। ତ ବନ୍ଧୁମାନେ, ଆଜି ଆମେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା। ମାଥ୍ୟୁ 4:17 ପଦରେ ଲେଖାଯାଇଛି, ସେହି ସମୟଠାରୁ ଯୀଶୁ ଘୋଷଣା କରିବାକୁ ଆରମ୍ଭ କରି କହିବାକୁ ଲାଗିଲେ, ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତ ବନ୍ଧୁମାନେ, ପ୍ରଭୁ ଯୀଶୁ ନିଜେ ମନ ପରିବର୍ତ୍ତନ କର, ସ୍ୱର୍ଗ ରାଜ୍ୟ ସନ୍ନିକଟ ବିଷୟ ବର୍ଣ୍ଣନା କରିବାକୁ ଯାଉଛନ୍ତି। ବନ୍ଧୁମାନେ, ତାହାଙ୍କ ପୂର୍ବରୁ ବାପ୍ତିଜକ ଜହନ ମଧ୍ୟ ତାହା ଲୋକମାନଙ୍କୁ ମନ ପରିବର୍ତ୍ତନର ବିଷୟ ପ୍ରଚାର କରୁଥିଲେ। ତ ବନ୍ଧୁମାନେ, ଏ ମନ ପରିବର୍ତ୍ତନ କରର ଅର୍ଥ ହେଉଛି ପାପରୁ ବିମୁଖ ହୋଇ ଈଶ୍ୱରଙ୍କ ନିକଟକୁ ଫେରିବା। ପୁରାତନ ନିୟମରେ ପାପ କ୍ଷମା ପାଇଁ ନିଜ ପାପକୁ ସ୍ୱୀକାର କରି ବଳିଦାନ ଉତ୍ସର୍ଗ କରୁଥିଲେ, କିନ୍ତୁ ତଥାପି ସେମାନେ ପୁନର୍ବାର ସେହି ପାପ ହିଁ କରୁଥିଲେ, ଯଦ୍ୱାରା କି ସେମାନଙ୍କର ପ୍ରକୃତ ମନ ପରିବର୍ତ୍ତନ ହୋଇପାରୁନଥିଲା। ତ ବନ୍ଧୁମାନେ, ଆଉ କେତେକ ନିଜର ଭୁଲ ପାଇଁ, ନିଜର ପ୍ରାୟୋଜିତ କରିବା ପାଇଁ ସେମାନେ ଚେଷ୍ଟା କରୁଥିଲେ। ଏପରି ବାଇବେଲରେ ଆମେ ସେହି ବ୍ୟକ୍ତିମାନଙ୍କୁ ଦେଖୁ, ଇସ୍କାରିଓତ ଯିହୁଦା, ଯିଏ ଭୁଲ କଲା ପରେ ସେ ନିଜର ବେକରେ ଦଉଡ଼ି ଲଗାଇ ନିଜେ ମୃତ୍ୟୁବରଣ କରିଥିଲା। ବନ୍ଧୁମାନେ, ସେହିପରି ଏସବୁ ମଧ୍ୟ। ତ ବନ୍ଧୁମାନେ, ଆଜି ପ୍ରଭୁ ଯୀଶୁ କହିବାର କାରଣ, ମନ ପରିବର୍ତ୍ତନ ନକଲେ ତୁମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଏପରି କଳୁଷିତ ମନକୁ ନେଇ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବ ନାହିଁ। ଆଉ ଏକ ଶୁଦ୍ଧ ମନ ନେଇ ତୁମେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ। ତ ବନ୍ଧୁମାନେ, ଆଜି ଆମେ ଦେଖିବା, ଆମର ମନ ଥିବ କଲିକତାରେ, କିନ୍ତୁ ଶରୀର ଥିବ ଓଡ଼ିଶାରେ, ତାହେଲେ ପ୍ରଭୁ ଯେଉଁ ଆଶା କରୁଛନ୍ତି ତାହାର ସ୍ୱପ୍ନ ସାକାର ହେବ ନାହିଁ। ବନ୍ଧୁମା, ପ୍ରଭୁ କହିବାକୁ ଚାହାନ୍ତି, କାରଣ ତୁମର ଅଳ୍ପ ଜୀବନ, କେଉଁ ସମୟରେ ତାହା ଜୀବନର ଦୀପ ଲିଭିଯିବ ତାହା ତୁମେ ଜାଣିନାହ। ତେଣୁ ଆଜିଠୁ ମନ ପରିବର୍ତ୍ତନ କରିବାକୁ ଆରମ୍ଭ କର। ତ ବନ୍ଧୁମାନେ, ମନ ପରିବର୍ତ୍ତନ କରିବା ପାଇଁ
ମନୁଷ୍ୟ ରେଡ଼ି ହୋଇଥିଲେ ମଧ୍ୟ ସମୟ ତାକୁ ସୁଯୋଗ ଦେଇନଥାଏ। ବନ୍ଧୁମାନେ, ଛୋଟ ପୁଅ ବହୁତ ମାଆକୁ ସ୍ନେହ କରୁଥିଲା ଆଉ ମାଆ ମଧ୍ୟ ଛୋଟ ପୁଅକୁ ବହୁତ ସ୍ନେହ କରିଲା। ଏପରି ଛୋଟ ସମୟରୁ ମା ଏବଂ ପୁଅ ଦୁହେଁ ବହୁତ ଖୁସିରେ ଥିଲେ। ଆଉ ପିଲା ଯେତେବେଳେ ସ୍କୁଲ ଯିବାକୁ ଆରମ୍ଭ କଲା, ଆଉ ଟିକେ ଭଲ ମନ୍ଦର ଜ୍ଞାନ ପିଲା ପାଇଲା, ତାପରେ ସେ ନିଜେ ମାଆକୁ ଦେଖି ଭାବନା କଲା ଯେ ମୋ ମା ଅସୁନ୍ଦର, କାରଣ ତାର ଗୋଟେ ଆଖି କଣା। ଆଉ ସେ ନିଜର ମାଆକୁ କୁଆଡ଼େ ନେବାକୁ ମଧ୍ୟ ଅମଙ୍ଗ ହେଲା। ଯେତେବେଳେ ସ୍କୁଲରେ ଯାହାକି ଫଙ୍କସନ୍ ହେଉଛି କିମ୍ବା ବାର୍ଥଡେ ଉତ୍ସବ ପାଳନ କରାଯାଉଛି ଏବଂ ଅନେକ କିଛି ବିଷୟ ଯାହାକି ପାଳନ କରାଯାଉଛି, ସେହି ସ୍ଥାନକୁ ମାଆକୁ ନେବାକୁ ପିଲା ଘୃଣା କଲା। ଆଉ ଛୋଟ ସମୟରୁ ପିଲା ମାଆକୁ ଘୃଣା କରିବାକୁ ଆରମ୍ଭ କଲା। ତ ବନ୍ଧୁମାନେ, ଏହି ପୁଅ ଯେତେବେଳେ ଘୃଣା କରିବା ଆରମ୍ଭ କଲା, ଯେତେବେଳେ ତା'ର ବାହାଘର ବୟସ ହୋଇଗଲା, ଆଉ ଯେଉଁ ସ୍ତ୍ରୀ ତୁ ଆଣିଲା ସେ ବର୍ତ୍ତମାନ ଦୁହେଁ ମାଆକୁ ଘୃଣା କରିବାକୁ ଲାଗିଲେ ଏବଂ ଏପରି ଅପମାନ ଦେଲେ ଯେ ମାଆ ବାଧ୍ୟ ହୋଇ ଘର ଛାଡ଼ି ପଳେଇବାକୁ ଚାହିଁଲା। ଆଉ ମାଆ ଗଲା ପରେ ଦୁହେଁ ବହୁତ ଖୁସିରେ ରହିଲେ। ଆଉ ପୁଅର ଯେତେବେଳେ ତାର ବାର୍ଥଡେ ହେଉଛି, ସେଇଦିନ ମାଆ ବି ଜାଣିଛି ଆଜି ମୋ ପୁଅର ବାର୍ଥଡେ, ତେଣୁ ମାଆ ଗୋଟେ ଲେଟର ଏବଂ ଗୋଟେ ଗୋଲାପ ଫୁଲ ଧରି ପୁଅର ବାର୍ଥଡେରେ ଯୋଗ ଦେଲା, ପୁଅକୁ ବ୍ଲେସିଂ ଦେବା ପାଇଁ। ଆଉ ପୁଅକୁ ଆସି ହାତରେ ବଢ଼େଇ ଦେଲା ପରେ ମା ପୁନର୍ବାର ସେ ଚାଲିଗଲା। ଆଉ ସବୁ ଉତ୍ସବ ଶେଷରେ ପୁଅ ଯେତେବେଳେ ଲେଟର ଖୋଲି ପଢ଼ିଲା, ସେହି ସମୟରେ ପୁଅ ବୁଝିପାରିଲା ଯାହାକି ପ୍ରକୃତ ରହସ୍ୟ। ବନ୍ଧୁମାନେ, ସେଠି ଲେଖା ଥିଲା ଛୋଟ ସମୟରେ ପୁଅ ଯେତେବେଳେ ଖେଳୁଥିଲା, ସେହି ସମୟରେ ଗୋଟେ କାଠ ଉପରେ ଯେ ପଡ଼ିବାରୁ ତା ଗୋଟେ ଆଖି ଖରାପ ହୋଇଗଲା। ତ ମା ବହୁତ ବ୍ୟସ୍ତ ହୋଇ ହସ୍ପିଟାଲକୁ ଧାଇଁ ଡକ୍ଟରମାନଙ୍କୁ ରିକ୍ୱେଷ୍ଟ କଲା, ମୋ ପୁଅକୁ ଏନି ହଉ ତାଙ୍କୁ ଭଲ କରିଦିଅ। ଆଉ ବହୁତ ଚେଷ୍ଟା କଲା, କିନ୍ତୁ ଡକ୍ଟରମାନେ କହିଲେ ଏହା ପସିବୁଲ ହେବ ନାହିଁ, ଯଦି ବର୍ତ୍ତମାନ ତାକୁ ଆଖି ଯଦି ଆଡ୍ କରା ନଯାଏ ତ ମା ବାଧ୍ୟ ହୋଇ ବନ୍ଧୁମାନେ ନିଜର ଚକ୍ଷୁ ବାହାର କରିବା ପାଇଁ କହିଲା। ଆଉ ପୁଅ ଯେପରି ମୋ ପୁଅ ଭଲ ଦେଖିପାରିବ ଏହା ଯୋଜନା କଲା, ସେଥିପାଇଁ ମାଆର ବର୍ତ୍ତମାନ ଅସୁନ୍ଦର ମାଆ ଦେଖାଯାଉଛି। ତ ବନ୍ଧୁମାନେ, ଯେତେବେଳେ ପୁଅ ଏହି ସମସ୍ତ ବିଷୟ ଜାଣିଲା, ତା'ର ପ୍ରକୃତ ସେହିଦିନ ମନ ଭିତରେ କିଛି ମାତୃପ୍ରେମ ଜାତ ହେଲା, ପୁଅ ସେଦିନ ମନ ପରିବର୍ତ୍ତନ କଲା। ତ ବନ୍ଧୁମାନେ, ଆମେ ଯାହାକି ସମସ୍ତେ ପରମେଶ୍ୱରଙ୍କର ସନ୍ତାନ, ଯିଏକି ଆମକୁ ଛୋଟ ସମୟରୁ ବୃଦ୍ଧ ପର୍ଯ୍ୟନ୍ତ ଆମକୁ ବହନ କରନ୍ତି, ମାଆ ପରି ସ୍ନେହ କରନ୍ତି, ବାପା ପରି ଆମର ସାହାଯ୍ୟ କରନ୍ତି, ଆଉ ଯେତେବେଳେ ଆମେ ବଡ଼ ହେବାକୁ ଲାଗୁ, ପ୍ରଭୁଙ୍କୁ ଘୃଣା କରିବାକୁ ଲାଗୁ, ତ ଅନେକ ଆଜି ଆମେ ଚାକିରି ପାଇଁ ପ୍ରଭୁଙ୍କୁ ଆମେ ପରିତ୍ୟାଗ କରିଥାଉ, ଆଉ କେଷ୍ଟ ସାର୍ଟିଫିକେଟ୍ ପାଇଁ ମଧ୍ୟ ଆମେ ପ୍ରଭୁଙ୍କୁ ଯାଇକି ଅସ୍ୱୀକାର କରିଥାଉ। ଆଉ ସାଧାରଣତଃ ଆଜି ମ୍ୟାରେଜ୍ ମାନଙ୍କରେ ମଧ୍ୟ ଅନ୍ୟ ଧର୍ମକୁ ମଧ୍ୟ ବ୍ୟକ୍ତି ଯିବାକୁ ବାଧ୍ୟ ହେଉଛି, ପ୍ରଭୁଙ୍କୁ ପରିତ୍ୟାଗ କରି ଅନ୍ୟ ଧର୍ମ ମଧ୍ୟ ଆପଣାଇବା ପାଇଁ ଚେଷ୍ଟା କରୁଛି। ଏହା ଈଶ୍ୱରଙ୍କୁ ବହୁତ ଦୁଃଖ ଦିଏ, ସେଦିନ ମାଆକୁ ଯେପରି ଦୁଃଖ ଲାଗିଥିଲା ଆଜି ମଧ୍ୟ ପ୍ରଭୁ ବହୁତ ଦୁଃଖ ଅନୁଭବ କରୁଛନ୍ତି, କାରଣ ପ୍ରଭୁ ଯାହା ମଙ୍ଗଳ କରିଛନ୍ତି ଆମ ଜୀବନରେ ତାହା ଆମେ କଦାପି ମଧ୍ୟ ଋଣ ସୁଝିପାରିବା ନାହିଁ। ବନ୍ଧୁମାନେ, ପ୍ରଭୁ ନିଜେ ନିଜର ରକ୍ତ ଢାଳିଲେ ଯଦ୍ୱାରାକି ମୋ ପୁଅ ପରିଷ୍କାର ହେବ ଆଉ ମୋ କଥା ଶୁଣିବ, କିନ୍ତୁ ଆଜି ଯଦି ଆମେ
ଏପରି ଈଶ୍ୱରଙ୍କର ଅମାନ୍ୟ କରୁଛୁ ତାହେଲେ ଆଜି ଆମେ ପରିବର୍ତ୍ତନ ହେବା ଦରକାର। ତ ବନ୍ଧୁମାନେ ସେହି ପ୍ରଭୁ ହେଉଛନ୍ତି ଯିଏକି ଆଜି କାଲି ଚିରକାଳ ସମାନ ସବୁ ସମୟରେ ସେ ସେହି ସୁନ୍ଦର ସେହି ଈଶ୍ୱର। ତ ବନ୍ଧୁମାନେ ଆମେ ଦେଖୁଛୁ ଯକ୍ଷ କେବେ ମଧ୍ୟ ଆଶା କରିନଥିଲା ଯେ ତା ଜୀବନରେ ପ୍ରଭୁ ଯୀଶୁ ଆସିବେ। ସେ ପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା କରୁଥିଲା, ତାର ଏତେ ବିଶ୍ୱାସ ଥିଲା ଯେ ମୁଁ ପ୍ରଭୁଙ୍କୁ ଦିନେ ଦେଖିବି। କିନ୍ତୁ ବନ୍ଧୁମାନେ ଯକ୍ଷଙ୍କୁ ପରମେଶ୍ୱର ଯୀଶୁ ନିଜେ ଆସି ଦେଖାଦେଲେ, କାରଣ ପ୍ରଭୁ ଜାଣନ୍ତି ଆମର ମନ, ଆମର ମନକୁ ପ୍ରଭୁ ଭଲ ଭାବରେ ଜାଣନ୍ତି। ଆଉ ସେଇଦିନ ଯକ୍ଷ ଯାହାକି ପ୍ରଭୁଙ୍କ ଠାରେ ମନ ପରିବର୍ତ୍ତନ କଲା, ସବୁକିଛି ଅନ୍ୟ ଧନ ଫେରସ୍ତ କଲା, ପ୍ରଭୁ ଚାହାନ୍ତି ଆମର ମନ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ରୂପରେ ପରିବର୍ତ୍ତନ ହଉ। ବନ୍ଧୁମାନେ ତୁମେ ଆଜି କାଲି ଚିରଦିନ ସମାନ ହେ ଈଶ୍ୱର, ପ୍ରଶଂସା ହେଉ ତୁମର। ତୁମେ ଆଜି କାଲି ଚିରଦିନ ସମାନ ହେ ଈଶ୍ୱର, ପ୍ରଶଂସା ହେଉ ତୁମର। ଏଠି ଅଛ ଚତୁର ପାଶେ ମୋର ଅଛ, ଏଠି ଅଛ ସେଠି ଅଛ ଚତୁର ପାଶେ ମୋର ଅଛ, ହେ ଯୀଶୁ ହେ ଯୀଶୁ ସମ୍ଭମ ହେଉ ତୁମର, ହେ ଯୀଶୁ ହେ ଯୀଶୁ ବନ୍ଧନା ହେଉ ତୁମର। ତୁମେ ଆଜି କାଲି ଚିରଦିନ ସମାନ ହେ ଈଶ୍ୱର, ପ୍ରଶଂସା ହେଉ ତୁମର, ପ୍ରଶଂସା ହେଉ ତୁମର। ତ ବନ୍ଧୁମାନେ ପ୍ରକୃତ ଆମର ଈଶ୍ୱର ସର୍ବଦା ଆମର ପାଶ୍ୱରେ ଅଛନ୍ତି, ଆଉ ଚାହାନ୍ତି ମୋ ପିଲାମାନେ ମନ ପରିବର୍ତ୍ତନ କରନ୍ତୁ, ମୋ ବିଷୟ ଭଲ ଭାବରେ ଜାଣନ୍ତୁ, ହୃଦୟ ପରିଷ୍କାର କରନ୍ତୁ। ତ ବନ୍ଧୁମାନେ ଆମେ କିନ୍ତୁ ପ୍ରଭୁଙ୍କୁ ବୁଝିବାରେ ଆମ ଜୀବନରେ ବହୁତ ସମୟ ଲାଗେ, ଆଉ କେହି କେହି ପ୍ରଭୁଙ୍କୁ ପରିତ୍ୟାଗ ମଧ୍ୟ କରନ୍ତି, ଆଉ କେହି କେହି ଧୀରେ ଧୀରେ ପ୍ରଭୁଙ୍କୁ ବୁଝିବାର ଆରମ୍ଭ କରନ୍ତି। ତ ବନ୍ଧୁମାନେ ମା ପୁଅ ବୋହୂ ଆଉ ଦୁଇଟି ଛୁଆ ଏକ ପରିବାର, ଏକ ଆଦର୍ଶ ପରିବାର, ଖୁସିର ପରିବାର ହୋଇଥାଏ। କିନ୍ତୁ ସ୍ୱାମୀ ସ୍ତ୍ରୀ ଦୁହେଁ ସେମାନେ ଜବ୍ କରୁଥାନ୍ତି, ଆଉ ଭଲ ଭାବରେ ସେମାନଙ୍କର ଯାହାକି ସଂସାରଟା ଖୁସିରେ ଚାଲିଥାଏ, କିନ୍ତୁ ଦିନେ ସେ ସଂସାର ମଧ୍ୟରେ ଶୈତାନର କାର୍ଯ୍ୟ ହେଲା। ଆଉ ଯେତେବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କଥାବାର୍ତ୍ତା ହୋଇ ଘରକୁ ଫେରିଲେ, ଆଉ ପୁଅ ଡାଇରେକ୍ଟ ଆସିକି ମାଆକୁ କହୁଛି, ମା ତମେ ରେଡ଼ି ହୁଅ, କାଲି ମୁଁ ତୁମକୁ ବୃଦ୍ଧାଶ୍ରମକୁ ଛାଡ଼ିଯିବି, କାରଣ ଆମେ କାମକୁ ଗଲେ ତୁମର କିଏ ସେବା କରିବାକୁ କେହି ନାହାନ୍ତି। ତ ବନ୍ଧୁମାନେ ତାଙ୍କର ସେଇ ମା ପୁଅକୁ କିଛି କହିଲା ନାହିଁ ଏବଂ ରେଡ଼ି ହେଲା, ଆଉ ସକାଳୁ ପୁଅ ଛାଡ଼ି ଯାଉଛି ବୃଦ୍ଧାଶ୍ରମକୁ। ଆଉ ଯେତେବେଳେ ବୃଦ୍ଧାଶ୍ରମକୁ ଛାଡ଼ିଲା ପରେ ପୁଅ ଫେରିବା ବାଟରେ ପୁନର୍ବାର ସେ ପଛକୁ ଫେରି ଦେଖିଲା ଯେ ତାଙ୍କର ମା ସହିତ ଆଉ ଜଣେ ବ୍ୟକ୍ତି, ଭଦ୍ର ବ୍ୟକ୍ତି କଥାବାର୍ତ୍ତା କରୁଛନ୍ତି। ତ ଏପରି ସେମାନଙ୍କର ସମ୍ମାନରେ କଥାବାର୍ତ୍ତା ହେଉଛନ୍ତି, ଆଉ ସେହି ବ୍ୟକ୍ତି ସେହି ମାଆଙ୍କ ବିଷୟରେ କହୁଛନ୍ତି, ତମେ ଏତେ ସେବା କରିଛ ଜୀବନରେ, ଆଉ ତମର ଆଜି ଏପରି କିପରି ଅବସ୍ଥା ହେଲା, ଯେଉଁ ପୁଅକୁ
ତୁମେ ସବୁ ଅଧିକାର ତୁମର ଦେଇଥିଲ, ସେ ପୁଅକି ତୁମକୁ ପରିତ୍ୟାଗ କଲା। ଏ ପୌରାଣିକ କଥା ଶୁଣିଲା ପରେ ମା ବୃଦ୍ଧାଶ୍ରମକୁ ପ୍ରବେଶ କଲେ, ଆଉ ଏଇ ପୁଅ ସେଇ ଭଦ୍ର ବ୍ୟକ୍ତିଙ୍କୁ ଯାଇ ପଚାରିଲେ ଯେ ଏହି ସ୍ତ୍ରୀ ଲୋକ କି ଭଲ କାମ କରିଛି, ଆପଣ ତାର ଗୁଣ ଗାଉଛନ୍ତି। ତ ଏଇ ଭଦ୍ର ବ୍ୟକ୍ତି ବର୍ଣ୍ଣନା କରୁଛନ୍ତି, ବନ୍ଧୁମାନେ, ତାର ଯୌବନ ସମୟରେ ଆମେ ଯେଉଁ ଏ ବୃଦ୍ଧାଶ୍ରମରେ ରହୁଛୁ, ଏ ବୃଦ୍ଧାଶ୍ରମରେ କହି ଜଣେ ମା ଗୋଟେ ଛୁଆ ଜନ୍ମ କଲା ପରେ ଛୁଆକୁ ଅନାଥ କରି ଛାଡ଼ିଗଲା, ପିଲା କ୍ରନ୍ଦନ କରୁଥାଏ, କିନ୍ତୁ ଏହି ଭଦ୍ର ମହିଳା ସେ ଛୁଆକୁ ନିଜର ପୁଅ ବୋଲି ଭାବିଲା, ଆଉ ତାଙ୍କୁ ସେ ପାଳିବା ଆରମ୍ଭ କଲା, ଆଉ ଆଜି ସେଇ ଅନାଥ ଛୁଆ ତାକୁ ମାଆକୁ ସେଇ ପରିବାରରୁ ବିଦାୟ ଦେଇଛି, କଷ୍ଟ ଦେଇଛି। ତ ବନ୍ଧୁମାନେ, ଯେତେବେଳେ ସତ କଥା ପୁଅ ବୁଝିପାରିଲା, ସେଇଦିନ ପୁଅର ମନ କିପରି ହୋଇଥିବ ବନ୍ଧୁମାନେ, ସେଇଦିନ ପିଲା ସେଇ ପୁଅ ପ୍ରକୃତ ପରିବର୍ତ୍ତନ ହେଲା। ତ ବନ୍ଧୁମାନେ, ଆମେ ଯଦି ନିଜ ବିଷୟ ଆମେ ଦେଖିବା, ଆମେ ଅନାଥ ପରି ଏ ଜଗତରେ ଥିଲୁ, ଯିଏକି ଆମର ପିତା ମଧ୍ୟ ଈଶ୍ୱର ହେଲେ, ମାତା ମଧ୍ୟ ଈଶ୍ୱର ହେଲେ, ତ ଆମେ ତା ପ୍ରଭୁଙ୍କୁ ସମ୍ମାନ ଦେଇମୁ। ଆମେ ଯେଉଁ କାର୍ଯ୍ୟ ବର୍ତ୍ତମାନ କରୁଛୁ, ପ୍ରଭୁଙ୍କୁ ଭଲ ଲାଗିବା ଜିନିଷ କରିବା ଦରକାର। ସେଥିପାଇଁ କୁହାଯାଏ, ସତ୍ୟକୁ ଜ୍ଞାତ ହୁଅ, ସେଇ ସତ୍ୟ ତୁମକୁ ମୁକ୍ତ କରିବ। ତେଣୁ ଜିଖରିୟ 1:3 ପଦ ଜଷ୍ଟ ଆମେ ଦେଖିବା, ଏଥିପାଇଁ ତୁମ୍ଭେ ଏହି ଲୋକମାନଙ୍କୁ କୁହ, ସନ୍ନ୍ୟାସି ସଦାପ୍ରଭୁ ଏହି କଥା କହନ୍ତି, ତୁମ୍ଭେମାନେ ଆମ୍ଭ ପ୍ରତି ଫେର। ଏହା ସନ୍ନ୍ୟାଧିପତି ସଦାପ୍ରଭୁ କହନ୍ତି, ତହିଁରେ ଆମ୍ଭେ ତୁମମାନଙ୍କ ପ୍ରତି ଫେରିବା। ଏହା ସନ୍ନ୍ୟାଧିପତି ସଦାପ୍ରଭୁ କହନ୍ତି। ତ ବନ୍ଧୁମାନେ, ପ୍ରଭୁ ଚାହାନ୍ତି ଆମେ ପ୍ରଭୁଙ୍କ ନିକଟକୁ ଫେରିବା, ତ ପରମେଶ୍ୱର ମଧ୍ୟ ଆମ ନିକଟକୁ ଫେରିବ। ତ ବନ୍ଧୁମାନେ, ଆମେ ଯେପର୍ଯ୍ୟନ୍ତ ନିଜର ମନକୁ ଆମେ ପରିବର୍ତ୍ତନ କରୁନାହୁଁ, ପ୍ରଭୁଙ୍କ ବିଷୟ ଆମେ ଦୃଢ଼ ଭାବରେ ଆମେ ଜାଣିପାରୁନାହୁଁ, ସେ ପର୍ଯ୍ୟନ୍ତ ଆମେ ସତ୍ୟକୁ ବୁଝିପାରିବା ନାହିଁ। ବନ୍ଧୁମାନେ, ଆମ ଚାରିପାଖରେ ପ୍ରଭୁ ଯାହା ବି କରୁଛନ୍ତି, ତାହା ଆମେ ହୃଦୟଙ୍ଗମନ କରିବା ଦରକାର। ଦିନେ ଗଧ ଓ ମାଲିକ ଆଗରେ, ବହୁତ ପୁରୁଣା ଦିନମାନଙ୍କରେ, ଗଧ ଉପରେ ସାମାନ ପତ୍ର ରଖିକି କ'ଣ ହେଉଛି, ମାଲିକମାନେ ଯାତ୍ରା କରୁଥିଲେ। ଏପରି ଜଣେ ମାଲିକ ଆଉ ଗଧ ଯେତେବେଳେ ତୁମେ ସନ୍ଧ୍ୟା ସମୟରେ ଯାତ୍ରା କରୁଥାନ୍ତି, ଆଉ ଅନ୍ଧାରରେ କିଛି ବାଟ ଦେଖାଯାଉନଥାଏ, ସେହି ସମୟରେ ଗଧ ଗୋଟେ ଗର୍ତ୍ତ ମଧ୍ୟରେ ପଡ଼ିଗଲା, ଆଉ ଚିତ୍କାର କଲା, ମୋତେ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର। ସେହି ସମୟରେ ବ୍ୟକ୍ତି, ସେ ମାଲିକ ଦେଖିଲା ଗଧ ବହୁତ ଗର୍ତ୍ତ ଭିତରେ ପଡ଼ିଯାଇଛି, ଗଧ ଚେଷ୍ଟା କରୁଛି ଉଠିବା ପାଇଁ କିନ୍ତୁ ପାରୁନାହିଁ, ଆଉ ସେହି ବ୍ୟକ୍ତି ମଧ୍ୟ ଚେଷ୍ଟା କଲା କିନ୍ତୁ କିଛି ସଫଳ ହେଲା ନାହିଁ। ବନ୍ଧୁମାନେ, ତେଣୁ ସେ ଉପାୟ କଲା, ମୁଁ ଏତେ ଗେଲରେ ଏ ଗଧକୁ ମୁଁ ପାଳନ କରିଛି, ଆଉ ଗଧ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛି, ମୁଁ ଏପରି ତାକୁ ବିପଦରେ ଛାଡ଼ି ଯିବାଟା ମୋର ଠିକ୍ ନାହିଁ, ତେଣୁ ମୁଁ ଆକୁ ଏ ସ୍ଥାନରେ ହିଁ କବର ଦେବି, କାରଣ ଯଦି ମୁଁ ଏପରି ଛାଡ଼ିକି ଯିବି, ତାହେଲେ କୌଣସି ହିଂସ୍ର ଜନ୍ତୁ ମୋର ଏଇ ଭଲ ଗଧକୁ ଖାଇବେ। ତେଣୁ ସେ ବ୍ୟକ୍ତି ଚିନ୍ତା କରୁଥିବା ସମୟରେ ପ୍ରଭୁ ତା ହୃଦୟରେ, ପ୍ରଭୁ ତା ମନରେ କିଛି ଗୋଟେ ଜ୍ଞାନ ଦେଲେ। ତାପରେ ଏହି ମାଲିକ ଭାବିଲା, ଠିକ୍ ଅଛି, ଆଉ ମୁଁ ମାଟି ଆଣି ଗଧ ଉପରେ ପକାଇଦେବି। ଆଉ ସେ ମାଟି ଆଣି ଯେତେବେଳେ ଗଧ ଉପରେ
ପକାଇବା ଆରମ୍ଭ କଲା। ଆଉ ଯେତେବେଳେ ଗର୍ତ୍ତ ପୂର୍ଣ୍ଣ ହେବାକୁ ଲାଗୁଛି ଆଉ ଗଧ ମାଟି ଚକୁଡ଼ୁ ଚକୁଡ଼ୁ ଉପରକୁ ଆସିବାକୁ ଲାଗୁଛି, ଆଉ ଯେତେବେଳେ ବ୍ୟକ୍ତି ଦେଖିଲା ଯେ ମୋ ଗଧ ଉପରକୁ ଆସୁଛି, ବ୍ୟକ୍ତି ଆହୁରି ଇଣ୍ଟରେଷ୍ଟ ମାଧ୍ୟମରେ ମାଟି ଆଣିକି ଆହୁରି ଗର୍ତ୍ତ ମଧ୍ୟରେ ପୂର୍ଣ୍ଣ କଲା। ତପ ଏପରି ହଉ ହଉ ବନ୍ଧୁମାନେ, ଗର୍ତ୍ତଟା ସମତଳ ହେଲା, ଗଧଟା ପଦାକୁ ବାହାରିଲା ଏବଂ ଦୁହେଁ ବହୁତ ଖୁସିରେ ଗଲେ ବନ୍ଧୁମାନେ। ତ ବନ୍ଧୁମାନେ ଏହାର ଭାବନା ଆମେ କରିବା, ମନୁଷ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରେ କିନ୍ତୁ ମନୁଷ୍ୟ ସମାଧାନ କରିପାରିନଥାଏ, ପ୍ରଭୁ ତାକୁ କଣ୍ଟ୍ରୋଲ କରନ୍ତି ଆଉ ପ୍ରଭୁ ତାକୁ ସେହି ସମୟରେ ଜ୍ଞାନ ଦିଅନ୍ତି। ଆଜି ଆମେ ନିଜ ଇଚ୍ଛାରେ ନିଜର ଜ୍ଞାନରେ ଆମେ କିଛି ସମାଧାନ କରିବାକୁ ଚେଷ୍ଟା କରୁଛୁ, ତାହା ହୋଇପାରେ ଅନ୍ୟର ହାନିକାରକ ହୋଇପାରେ, କିନ୍ତୁ ପ୍ରଭୁ ଯାହା କରନ୍ତି ତାହା ଜୀବନରେ ଚମତ୍କାରିତ ବିଷୟ ଘଟଣା ଘଟିବ ବନ୍ଧୁମାନେ। ତ ବନ୍ଧୁମାନେ ଏଇ ଗଧ କିପରି ମୁକ୍ତ ହେଲା, ଏଇ ଗଧକୁ ମୁକ୍ତ କଲେ ସେହି ଈଶ୍ୱର, ମନୁଷ୍ୟ ତ ଚିନ୍ତା କରୁଥିଲା, ମାଲିକ ଚିନ୍ତା କରିଥିଲା ତାଙ୍କୁ କବର ଦେବା ପାଇଁ, କିନ୍ତୁ ପ୍ରଭୁ ସେହି ମନୁଷ୍ୟର ଚିନ୍ତାରେ କିଛି ଆଶ୍ଚର୍ଯ୍ୟ କାର୍ଯ୍ୟ କଲେ। ତ ବନ୍ଧୁମାନେ ଆଜି ଯଦି ଆମର ମନ ଯଦି ଏଇ କଳୁଷିତ ଜଗତ ମଧ୍ୟରେ କୌଣସି ଜାଗାରେ ଅନ୍ଧକାରରେ ଯଦି ସ୍ଥଗିତ ହୋଇଛି, ତାହେଲେ ଆଜି ଆମେ ପ୍ରଭୁଙ୍କ ନିକଟକୁ ଫେରିଯିବା। ପ୍ରଭୁ କହନ୍ତି ତୁମେ ମୋ ନିକଟକୁ ଫେରି ଆସ, ଆଉ ମୁଁ ତୁମ ନିକଟକୁ ଫେରି ଆସିବି ଏବଂ ତୁମକୁ ମୁଁ ଉଦ୍ଧାର କରିବି। ତ ବନ୍ଧୁମାନେ ପ୍ରକୃତ ମନ ପରିବର୍ତ୍ତନ ବିଷୟ ଆଜି ଆମେ ଦେଖୁଛୁ, ଏପରି ଏକ ମନ ପରିବର୍ତ୍ତନ ବିଷୟ ଆଜି ଏଇ ଶେଷ ମୁହୂର୍ତ୍ତରେ ଆମେ ଦେଖିବା। ଜଣେ ବହୁତ ଏଜୁକେଟେଡ୍ ବ୍ୟକ୍ତି ଅନେକ ଚେଷ୍ଟା କଲା ଚାକିରି କରିବା ପାଇଁ, ବହୁତ ଜାଗାକୁ ଦୌଡ଼ିଲା ଦୌଡ଼ିଲା ଦୌଡ଼ିଲା, କିଛି ଲାଭ ହେଲା ନାହିଁ। ବନ୍ଧୁମାନେ ହତାଶ ନିରାଶ ହେବା ସମୟରେ ପରିବାରର ବୋଝ ଏବଂ ପରିବାରରେ ଥିବା ସମସ୍ୟା ତାଙ୍କୁ ବାଧ୍ୟ କଲା କିଛି କରିବା ପାଇଁ, ତେଣୁ ସେ ଡିସାଇଡ୍ କଲା ପେସା କେ ଲିଏ କୁଛ ବି କରେଗା, ଏବଂ ସେ ନିର୍ଦ୍ଧାରିତ କଲା ଯେ ମୋ ପରିବାରକୁ ବଞ୍ଚାଇ ହେଲେ ମୁଁ ସମସ୍ତ କିଛି କରିବି, ଭଲ ହଉ ମନ୍ଦ ହଉ। ବ୍ୟକ୍ତି ଆଉ ବୁଝିପାରିଲା ନାହିଁ, ତେଣୁ ଗୋଟେ ତା ଉଚ୍ଚାର ଗୋଟେ ବାଡ଼ି ଧରି ସେ ବଣରେ ବଣ ପାଖରେ ଥିବା ଗୋଟେ ବାଟରେ ଲୁଚିକି ଜଗି ରହିଲା। ଯଦି କେହି ସେ ବାଟରେ ଆସିବେ ତାଙ୍କୁ ଆଘାତ କରିବ, ଆଉ ତାଙ୍କର ପଇସା ପତ୍ର ଜବରଦସ୍ତ ସେ ଅସୁଲ କରିବ। ଡିସାଇଡ୍ କଲା ତାପରେ ଏହି କାର୍ଯ୍ୟ ଆରମ୍ଭ କଲା। ଅନେକ ଦିନ ବିତିଗଲା ବନ୍ଧୁମାନେ, ଉପରବାଲା ଦେଖିଲେ ଯେ ଏହି ନରଘାତକ ବର୍ତ୍ତମାନ ମୋର ସୃଷ୍ଟିକୁ ବିନାଶ କରିବାକୁ ଲାଗୁଛି, ତେଣୁ ଆକୁ ପ୍ରଥମେ ଉଦ୍ଧାର କରିବାକୁ ପଡ଼ିବ, ଆଉ ଏହି ଉଦ୍ଧାର ପାଇଲେ ମୋର ସୃଷ୍ଟି ଶାନ୍ତି ସ୍ଥାପନ ପାଇବ। ତେଣୁ ପ୍ରଭୁ ଯେତେବେଳେ ଜଣେ ସାଧୁ ବେଶରେ ସେହି ରାସ୍ତାରେ ଆସୁଛନ୍ତି, ଏହି ନରଘାତକ ଯେତେବେଳେ ଦେଖିଛି ସେ ତାଙ୍କୁ ଆଟାକ୍ କରିବାକୁ ଚେଷ୍ଟା କଲା, କାରଣ ତା'ର ଦୟା ମାୟା ବୋଲି କିଛି ନାହିଁ, କାରଣ ତା'ର ହେବିଟ୍ ହେଇଥିଲା ଆଉ ସେ ଜାଣିଥିଲା କେଉଁ ସ୍ଥାନରେ ମାରିଲେ ମଣିଷ ଫଟାଫଟ ମାନେ ତା'ର ଡେଥ୍ ହେବ, ଆଉ ତା'ର ଏପରି ଚାଲାକିରେ ସେ ଯେତେବେଳେ ସେହି ସନ୍ନ୍ୟାସୀଙ୍କୁ ସାଧୁକୁ ଜୋରରେ ହଟ୍ କରିବାକୁ ଚେଷ୍ଟା କରୁଛି ଆଘାତ ଦେବାକୁ, ସେହି ସମୟରେ ସେ ସାଧୁ କହିଲେ ବାବୁରେ ଟିକେ ରହିଯା, ମୁଁ ଗୋଟେ କ୍ୱେଶ୍ଚିନ୍ କରୁଛି। ସେ କ୍ୱେଶ୍ଚିନ୍ ଉତ୍ତର ଦେଲା ପରେ ତୁ ମୋତେ ଯାହା କରିବା କଥା କରେ। ବହୁତ ଜଲ୍ଦିରେ ଥିଲା ସେ ବ୍ୟକ୍ତି, କହିଲା ଯାହା କହିବାର ଅଛି ଶୀଘ୍ର କୁହ, କାହିଁକି ମୋର ସମୟ ନାହିଁ। ତାପରେ ସାଧୁ ଆରମ୍ଭ କଲା, ସେ କହିଲା ତୁ ଯେଉଁ ପାପ କରୁଛୁ ଏହାର ପ୍ରାୟୋଜିତ କିଏ ଦେବ, ତୁ ଯେଉଁ ପାପ କରୁଛୁ
ଏହାର ପାପର ଭାଗିଦାରୀ କିଏ ହେବ? ବହୁତ ବଡ଼ ଓଢ଼ୁଆରେ ପଡ଼ିଗଲା ଏଇ ନରଘାତକ। ଆଉ ତୁମେ ଯାଅ ଆଗ ଫାଷ୍ଟ ତୁମ ଘରକୁ, ଆଉ ତୁମ ପରିବାରରେ ସମସ୍ତଙ୍କୁ ପଚାରି ବୁଝିବ, ତାପରେ ଏ ସ୍ଥାନକୁ ଆସିକି ମୋତେ ଯାହା କରିବାକୁ ପଡ଼ିବ। ଆଉ ଏଇ ନରଘାତକ ଘରକୁ ଆସିଲା, ନିଜର ମାଆକୁ ପଚାରିଲା, ମୁଁ ଯେଉଁ ପାପ କରୁଛି ଏହାର ଭାଗିଦାରୀ କିଏ ହେବ? ତାଙ୍କର ମାଆ ବି କହିଲେ, ତୁ ଯେଉଁ ପାପ କରୁଛୁ ଏହାର ଭାଗିଦାରୀ ତୁ ହେବୁ। ତାଙ୍କର ସନ୍ତାନମାନେ ମଧ୍ୟ ସେହି କଥା କହିଲେ, ନିଜର ସ୍ତ୍ରୀ ମଧ୍ୟ ସେହି କଥା କହିଲେ। ତ ବନ୍ଧୁମାନେ, ଏ ବ୍ୟକ୍ତି ନରଘାତକ ପରିବର୍ତ୍ତନ ହେଉଛି। ଏଇ ନରଘାତକ ବୁଝିପାରିଲା ଯେଉଁ ମୁଁ କାର୍ଯ୍ୟ କରୁଛି ଏହାର ଫ୍ୟୁଚର ହେଉଛି ନରକଗାମୀ, ଏହାର ଫ୍ୟୁଚର ହେଉଛି ଅଗ୍ନିଗୁଣ୍ଡ। ତେଣୁ ସେହି ବ୍ୟକ୍ତି ମନ ପରିବର୍ତ୍ତନ କଲା। ତ ପ୍ରଭୁ ଚାହାନ୍ତି ଆମେ ମନ ପରିବର୍ତ୍ତନ କରୁ। ପ୍ରଭୁ ଚାହାନ୍ତି ନରକଗାମୀ କେହି ନ ହଉ, ଶୁଦ୍ଧ ହୃଦୟ ସହିତ ସ୍ୱର୍ଗଗାମୀ ହୁଅନ୍ତୁ, ଆଉ ଯଜ୍ଞ ମୋର ପିଲାମାନେ ହୁଅନ୍ତୁ। ତ ବନ୍ଧୁମାନେ, ଆଜି ଆମେ ଡିସାଇଡ଼ କରିବା ଏହି ଜଗତକୁ ଆମେ ଅଧିକ ପ୍ରେମ କରିବା ନାହିଁ, କେବଳ ପ୍ରଭୁଙ୍କ ପାଇଁ ଆମେ ବଞ୍ଚିବା, ସୈତାନର କାର୍ଯ୍ୟଠାରୁ ଆମକୁ ଆମେ ବିମୁଖ ହେବା ଏବଂ ଧାର୍ମିକ ଜୀବନ ଯାପନ କରିବା। ତ ବନ୍ଧୁମାନେ, ଆଜି ଆମେ ପ୍ରଭୁଙ୍କ ନିକଟକୁ ଫେରିବା। ଫେରିଆ ଫେରିଆ ମୋ ଭାଇ ଫେରିଆ ଫେରିଆ ମୋ ଭାଇ ଶୁଣିଛ ପ୍ରେମ କାହାଣୀ ଶୁଣିଛ ପ୍ରେମ କାହାଣୀ ଫେରିଆ ଫେରିଆ ମୋ ଭାଇ ଯୀଶୁଙ୍କର ଇଚ୍ଛା ଆମେ ସଫଳ କରିବା, ଆମେ ପ୍ରଭୁଙ୍କ ନିକଟକୁ ଫେରିବା। ତହିଁରେ ପ୍ରଭୁ ଆମ ନିକଟକୁ ଫେରିବେ, ତାହେଲେ ଆମର ମନ ସମ୍ପୂର୍ଣ୍ଣ ବଦଳିଯିବ। ତ ବନ୍ଧୁମାନେ, ମୁଁ ଆଶା କରୁଛି ପ୍ରଭୁ ଆଜିର ଏ ଶିକ୍ଷା ମାଧ୍ୟମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବହୁତ ବହୁତ ଅସୀମ ଆଶୀର୍ବାଦ କରିବେ, ଏବଂ ଆପଣଙ୍କର ମନକୁ ନିଶ୍ଚିତ ଏହି ମେସେଜ୍ ମାଧ୍ୟମରେ ପରିବର୍ତ୍ତନ କରିବେ ବୋଲି ମୋର ବିଶ୍ୱାସ। ଆଉ ଯେତେବେଳେ ଆପଣମାନେ ଶୁଣୁଛନ୍ତି ଏହି ମେସେଜ୍କୁ, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ, ଯେଉଁଦ୍ୱାରା କି ଆପଣମାନେ ବହୁତ ଆଶୀର୍ବାଦ ପାଇବେ। ଆଉ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଯେଉଁଦ୍ୱାରା କି ଆପଣଙ୍କ ପାଖରେ ନୂଆ ନୂଆ ଭିଡ଼ିଓମାନଙ୍କ ନୋଟିଫିକେସନ୍ ଆପଣମାନେ ପାଇବେ। ତ ବନ୍ଧୁମାନେ, ପ୍ରଭୁ ଆପଣମାନଙ୍କୁ ଆଜିର ଶିକ୍ଷାରେ ଆଶୀର୍ବାଦ କରନ୍ତୁ। ଆମେନ୍।